ମନରେଗା ଜନଶୁଣାଣି ନାଁରେ ପ୍ରଶାସନ ମାରୁଛି ଧର୍ମକୁ ଆଖିଠାର। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ଏପିଓ କାନନବଳା ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପ୍ରକଳ୍ପ ସହକାରୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ଘଟଗାଁ ବିଡିଓ ଭାଗବତ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ସିଡିପିଓ ଜୟନ୍ତୀ ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ ପ୍ରମୁଖ ଅତିଥି ରୂପେ ଯୋଗଦେଇ 2023-24 ଆର୍ଥିକ ବର୍ଷରେ ହୋଇଥିବା ମନରେଗା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଜନଶୁଣାଣିରେ ଆସିଥିବା ଅଭିଯୋଗ ଉପରେ ଆଲୋକପାତ କରାଯାଇଥିଲା। ଏପରିକି ଅଧିକାଂଶ ପଞ୍ଚାୟତରେ ସରପଞ୍ଚଙ୍କ ଅଜାଣତରେ ପୁରୁଣା ଗ୍ରାମସଭା କପିରେ ଲାଇନ୍ ବେହା କାମ କରୁଥିବା ବେଳେ ସଙ୍ଗୀନ ଅଭିଯୋଗ ଆସିଥିଲା। ଏହି ଜନଶୁଣାଣି ଶିବିର ଧର୍ମକୁ ଆଖିଠାର ଭଳି ମନେ ହେଉଥିବା ବେଳେ ବିଗତ ଦିନରେ ହୋଇଥିବା ଜନଶୁଣାଣି କେତେ କାର୍ଯ୍ୟକାରୀ ହୋଇଛି, ତାହାର ଆଲୋକପାତ କେବେ କରାଯାଇ ନାହିଁ। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍ ଟିଭି। ରବୀନ୍ଦ୍ର କୁମାର ମଲ୍ଲିକ, ଏଡିସନାଲ ଇଓ, ଜିଲ୍ଲା ପରିଷଦ କେନ୍ଦୁଝର। ସାର୍, ଆଜି ଯେଉଁ ମନରେଗା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବ୍ଲକ ପରିସରରେ, କ'ଣ କହିବେ ଏ ନେଇକି? କ'ଣ ସବୁ ବିଷୟରେ ଆଲୋଚନା କରାଯାଇଥିଲା? ଏ ସୋସିଆଲ ଅଡ଼ିଟ୍ ହୁଏ ପ୍ରତ୍ୟେକ ବର୍ଷ। ତ ଏଇଟା ସୋସିଆଲ ଅଡ଼ିଟ୍ ଯେଉଁ ରିପୋର୍ଟ କରିଛନ୍ତି, ସେମାନେ ଯେଉଁ ସମୀକ୍ଷା କରିଛନ୍ତି, ସେଇଟା ଜନଶୁଣାଣି ମାଧ୍ୟମରେ ସେଇଟା ଆଲୋଚନା ହେଉଥିଲା। ଯେଉଁ କାମ ହେଇଛି, ବିଗତ ଦିନମାନଙ୍କରେ ଯେଉଁ କାମ ହେଇଛି, 2023-24 ଫାଇନାନ୍ସିଆଲ ଇୟର୍ରେ ଯେଉଁ କାମ ହେଇଛି, ସେ କାମରେ କିଛି ତ୍ରୁଟି ଅଛି, କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏହାର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ସେ ତ୍ରୁଟି ଆଉ ପୁନରାବୃତ୍ତି ନ ହେବ, ଆଗାମୀ ଦିନରେ ଯେମିତି ଭଲରେ ହେବ, ସେଇଟା ହେଉଛି ଏହାର ଉଦ୍ଦେଶ୍ୟ।